गुपचुप गुपचुप कथा उठिले समस्तଙ୍କର ପାଟିରୁ ଲାଳ ଗଡ଼େ। ତ ଝିଅ ହଉ କି ପୁଅ ସମସ୍ତଙ୍କର ଖାଇବା ପାଇଁ ଇଚ୍ଛା हुए। ତ ସନ୍ଧ୍ୟାବେଳେ ଯେହେତୁ ବର୍ଷା ହେଉଥିଲା ତ ଚଟପଟା କିଛି ବନେଇବା ପାଇଁ ଇଚ୍ଛା ହେଲା। ତ ଯାଇକି ମୁଁ ଫଟାଫଟ ଗୁପଚୁପ ହିଁ ତିଆରି କରିଦେଇଥିଲି। ଫାଷ୍ଟ ଗୁପଚୁପ ଶୁଖିଲା ଗୁପଚୁପ ତିଆରି କରିଥିଲି ଖାଇବା ପାଇଁ। ମୋତେ ପାଣି ଠାରୁ ଶୁଖିଲା ହିଁ ଭଲ ଲାଗେ। ତ ତା ପାଇଁ ସବୁ ପ୍ରିପାରେସନ୍ କରିଦେଇଥିଲି। ତ ତାପରେ ମୋ ଯେତେବେଳେ ମୋ ସ୍ୱାମୀ ଆସିଥିଲେ ତ ମୁଁ ଏଠି ଆଳୁ ହିଁ ଭରୁଥିଲି ଗୁପଚୁପରେ। ତ ସେମାନେ ମୋତେ ବି ହେଲ୍ପ କରୁଥିଲେ। ଏଠି ଗୁପଚୁପ ପାଇଁ ସବୁ ରଖିଦେଲା ପରେ ସେ ଗୁପଚୁପରେ କଣା ହିଁ କରିଦେଇ ସବୁ କଣା କରୁଥିଲେ ମୁଁ ଗୁପଚୁପରେ ଆଳୁ ପୁରେଇବା ପାଇଁ। ତ ସେ ଏପଟେ ରଖୁଥିଲେ ତ ସାଇଜ୍ କରି ରଖୁଥିଲେ। ତ ଯାହା କୁହ ଟିକେ ଜିନିଷ ହେଲେ ଏକାଠି ଖାଇବାର ମଜାଟା ତ ସମ୍ପୂର୍ଣ୍ଣ ଅଲଗା ହିଁ ଥାଏ। ତ ସେଥିପାଇଁ ମୁଁ ଯାହା ବି କରେ ଆମେ ସବୁ ଏକାଠି ବସିକି ଖାଉ। ତ ସେଥିପାଇଁ ଆମେ ଏଠି ବସିଗଲୁ ଗୁପଚୁପ ଖାଇବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ କାହାକୁ ଗୁପଚୁପ ପସନ୍ଦ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।